ହାଏ ସାଙ୍ଗମାନେ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ପୌରାଣିକ ଗାଥାରେ। ଆପଣମାନେ ତ ସମସ୍ତେ ଜାଣିଥିବେ ଭଗବାନ ବିଷ୍ଣୁ 10ଟି ଅବତାର ଧାରଣ କରିଥିଲେ। ସେଥିମଧ୍ୟରୁ ଗୋଟିଏ ଅବତାର ହେଉଛି ବୁଦ୍ଧ। ଏହି ଅବତାର ବିଷୟରେ ଆପଣ କିଛି କିଛି ଜାଣିଥିବେ, କିନ୍ତୁ ଏହି ଅବତାର ବିଷୟରେ ଚାଲନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିଷୟବସ୍ତୁଟି ଜାଣିବା। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ବୌଦ୍ଧ ଧର୍ମର ଉତ୍ପତ୍ତିକାରୀ ଗୌତମ ବୁଦ୍ଧ ମଧ୍ୟ ଭଗବାନ ବିଷ୍ଣୁଙ୍କର ଏକ ଅବତାର ଥିଲେ। କିନ୍ତୁ ପୁରାଣରେ ପ୍ରଭୁ ବୁଦ୍ଧଦେବ ଗୟା ନିକଟସ୍ଥ ଇକାଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପିତାଙ୍କ ନାମ ଥିଲା ଅଜାନ। ଏହି ଘଟଣା ପୁରାଣରେ ଉଲ୍ଲେଖ କରାଯାଇଥିବା ବୁଦ୍ଧ ଭାତାର ଅଟେ। ଏକ ସମୟରେ ରାକ୍ଷସମାନଙ୍କର ଶକ୍ତି ବହୁତ ବଢ଼ିଯାଇଥିଲା, ଯାହାଫଳରେ ଦେବତାମାନେ ମଧ୍ୟ ସେମାନଙ୍କୁ ଭୟ କରି ଦୌଡ଼ି ପଳାଇବାକୁ ଲାଗିଲେ। ରାଜ୍ୟର ଇଚ୍ଛା ସହିତ ରାକ୍ଷସମାନେ ଦେବରାଜ ଇନ୍ଦ୍ରଙ୍କୁ ପଚାରିଲେ ଯେ ଆମର ସାମ୍ରାଜ୍ୟ ସ୍ଥିର କରିବା ଉଚିତ, ଏହାର ସମାଧାନ କ'ଣ? ତାପରେ ଇନ୍ଦ୍ର ଏକ ଶୁଦ୍ଧ ଆତ୍ମା ସହିତ କହିଥିଲେ ଯେ ଏକ ସ୍ଥିର ଶାସନ ପାଇଁ ଯୋଗ ଏବଂ ବେଦ ନିର୍ଦ୍ଦିଷ୍ଟ ଆଚରଣ ଆବଶ୍ୟକ। ତାପରେ ରାକ୍ଷସମାନେ ବୈଦିକ ଆଚରଣ ଏବଂ ମହାଯଜ୍ଞ କାର୍ଯ୍ୟ କରିବା ଆରମ୍ଭ କଲେ, ଯେଉଁଥିପାଇଁ ସେମାନଙ୍କ ଶକ୍ତି ଦିନକୁ ଦିନ ବଢ଼ିବାକୁ ଲାଗିଲା। ତାପରେ ସମସ୍ତ ଦେବତା ଭୟଭୀତ ହେବାକୁ ଲାଗିଲେ ଏବଂ ଶେଷରେ ସମସ୍ତେ ଭଗବାନ ବିଷ୍ଣୁଙ୍କ ନିକଟରେ ଶରଣ ନେଲେ ଏବଂ ଭଗବାନ ବିଷ୍ଣୁଙ୍କୁ ସମସ୍ତ କଥା ଗୋଟି ଗୋଟିକି କହିଥିଲେ। ତାପରେ ଭଗବାନ ବିଷ୍ଣୁ ଦେବତାମାନଙ୍କ ସୁବିଧା ପାଇଁ ବୁଦ୍ଧଙ୍କ ରୂପେ ଜନ୍ମ ନେଇଥିଲେ। ସେହି ସମୟରେ ତାଙ୍କ ହାତରେ ମାର୍ଜାନୀ ଥିଲା ଏବଂ ସେ ରାସ୍ତା କଡ଼ରେ ବୁଲୁଥିଲେ। ଏହିପରି ଭଗବାନ ବୁଦ୍ଧ ରାକ୍ଷା ନିକଟରେ ପହଞ୍ଚି ଯାଇଥିଲେ ଏବଂ ସେମାନଙ୍କୁ କହିଥିଲେ ଯେ ଯଜ୍ଞ କରିବା ପାପ ଅଟେ, ଯଜ୍ଞ ହିଂସା ଆଡ଼କୁ ଗତି କରିଥାଏ, ଯଜ୍ଞର ନିଆଁରେ ଅନେକ ପ୍ରାଣୀ ଗ୍ରାସିତ ହୁଅନ୍ତି। ଭଗବାନ ବୁଦ୍ଧଙ୍କ ଶିକ୍ଷା ଦ୍ୱାରା ରାକ୍ଷସମାନେ ପ୍ରଭାବିତ ହୋଇଥିଲେ। ସେମାନେ ଯଜ୍ଞ ଏବଂ ବୈଦିକ ଅଭ୍ୟାସ କରିବା ଛାଡ଼ି ଦେଇଥିଲେ। ଏହି କାରଣରୁ ତାଙ୍କର ଶକ୍ତି ହ୍ରାସ ପାଇଲା ଏବଂ ଦେବତାମାନେ ତାଙ୍କୁ ଆକ୍ରମଣ କରି ପୁନର୍ବାର ତାଙ୍କ ରାଜ୍ୟ ଫେରି ପାଇଥିଲେ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।